ଗାଈ ଦେଖନ୍ତୁ ଆମେ କୁଆଡ଼େ ବାହାରିଲୁ, ଆଉ ଝିଅ ପୁରା ଜ୍ୱରରେ ବାଟୁ ବାଟୁ ତ କାନ୍ଦୁଛି ଖାଲି। ତ ବାବା ଯାଇଛନ୍ତି କୁଆଡ଼େ ବ୍ୟାଙ୍କ, ତ ଆସିଲେ ଆମେ ଯିବୁ। ଝିଅ ପିନ୍ଧିଛି ନୂଆ ଡ୍ରେସ୍, ମାମା ନୂଆ ଡ୍ରେସ୍ ଦେଖେଇଦେଲି ଦିଏ ଏଡ଼ା ନା ହଉ ନାଚ ନାଚ କରିଦେ। ତ ସେପଟେ ଜହ୍ନିଓଷା ମାନେ ଭୋଗ ନେବା ପାଇଁ ସେଠି ପ୍ରିପାରେସନ୍ ଚାଲିଛି, ତ ଭାଇକୁ ନାନି କରୁଛନ୍ତି। ତ ଆସିଲା ବେଳେ ଦେଖେଇବି, ମାନେ ଆସେ ସିଆଡ଼ୁ କାମ ସାରିକି, ତ ଦେଖେଇବି କ'ଣ କ'ଣ ପିଠା କରାଯାଇଛି। କାକରା ପିଠା ଖାଲି କରାହବ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇ ଆସ, ବାବୁ ଆସିନାହାନ୍ତି। କ'ଣ ପାଇଁ କାନ୍ଦ, କ'ଣଟା ନେବୁ ଖାଲି କାନ୍ଦୁ ରେ କାନ୍ଦୁ। ହଉ ମାମା ପାଣି ହଉନି, ପାଣି ହଉନି ତାଙ୍କର କ'ଣ ହେଇଥାନ୍ତା, ତାଙ୍କର କ'ଣ ସ୍ତ୍ରୀ ଫୋନ୍ କରିଥିବେ ନା। ଦେଖନ୍ତୁ ଗାଇଜ, ଆମେ ଆସିଛୁ ଝିଅକୁ ଇଞ୍ଜେକ୍ସନ୍ ଦେବା ପାଇଁ, ଆଉ ଝିଅ ସେ ଭିତରେ ଟୋଟାଲି ରହୁନି, ବାବୁ ଅଛନ୍ତି। ଦେଖନ୍ତୁ ଆଜି ମୋ ଝିଅର ନୂଆ ଡ୍ରେସ୍ କୁଆଁରକୁ ନେବେ, ଦେଖିଥିଲୁ ମାମା ଏଡ଼ ନା ହାଇ ଇଞ୍ଜେକ୍ସନ୍ ନେବ କି ନାହିଁ ଜଣା ନାହିଁ, ତ ଦେଇଦିଏ ତାପରେ କଥା ହେବି ଆପଣ। ବସ୍ତାରେ ଆମର କରାହେଉଛି କାକରା ପିଠା, ହଁ ମୁଁ ଏପଟେ ଛାଣିବି, ସେପଟେ ସମସ୍ତେ କରୁଛନ୍ତି। ଆଉ ଯାଅ ମାଡ଼ଟା ଖାଇକି ଆସ, ହିରୋ ହେଇକିନା ବୁଲ ନାଇଁ ପୁଚୁରା। କେମିତି ଲାଗୁଛି, ମିଠା ଲାଗେ, ଇମା ତା ପିଇଥିବ ଏଇନେ ଛୁଇଁ ଦଉଛନ୍ତି। ସେଇଟା ଏଇନା ଧରିଦେଲେ ତାତି ଗଲା ଯେମିତି ପଳେଇଛନ୍ତି ସିଧା। ହଁ ରେ ବଢ଼ିଆ ପୁରା ଟାଣେ ଆଜି ବଲ୍ଟା ଫୁଟ ବଲ୍ଟା ତାତି ହେଇଛି, ପକେଇଦେବେ ଏଟା ଖାଇବେ କହୁଛନ୍ତି ବାହାରେ ଫିଙ୍ଗି ଦେଇ ନାଇବ। ଫୁଟବଲ କାକରା କାକରା ଆଉ ଗୋଟେ ପକେଇଥିଲେ ହେଇଯାଇ ଦିଆ ହବ, ତମେ ଯୋଉ ଆସନି ଏଠି ତେଲ ଛିଟକୁ
तब तो मुकुल मार भी चटकुनी दे दिया। चलो चटकुजी। रूहा तो बातें तो करो मच पूरा। ফাইনালি আমার ফুফু সব সজড়া হয়ে গেল। হ্যালো গাইজ, এবে টাইম হয়ে গেল 7:30, তো আমি এবে খাওছু কাকরা পিঠা। আউ ভিডিও মোর কেউ করি গলেনি, আনি করদেব না কোন ভিডিও, পূজা ভিডিও কেমতে লাগুছে? টেস্টি ভাই ছাড়ুছ ভাই ছাড়ুছ